ଭିଜିଲାନ୍ସ ଜାଲରେ ସହକାରୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିଜିଲାନ୍ସ ଜାଲରେ ଛେଳିଗୋଡ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ସ୍ଥିତ ଛେଳିଗୋଡ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁଙ୍କ ସରକାରୀ ବାସଭବନରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ଉ। ସୂଚନାଯୋଗ୍ୟ କି ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଆଜି ଭିଜିଲାନ୍ସର ପାଞ୍ଚ ଜଣିଆ ଟିମ୍ ଚଢ଼ଉ କରିଛନ୍ତି। ବ୍ରହ୍ମପୁରସ୍ଥିତ ଗୋପବନ୍ଧୁ ନଗର ଏବଂ ଜ୍ୟୋତିନଗରରେ ମଧ୍ୟ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ତାର ଆକଳନ ହୋଇନଥିବା ବେଳେ ସମସ୍ତ ପ୍ରକାର କାଗଜପତ୍ର କ୍ୱାର୍ଟରରେ ଥିବା ଜିନିଷପତ୍ର ସମେତ ନଗଦ 2,72,000 ଟଙ୍କା ଏବଂ 345 ଗ୍ରାମ ସୁନା ଜବତ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ପାଞ୍ଚ ଇନ୍ସପେକ୍ଟର, 2 ଏସ୍ଆଇ ସହ ଅନ୍ୟ କର୍ମଚାରୀ ସାମିଲ ଥିବା ଜଣାପଡ଼ିଛି। ଦିଲୀପ କୁମାର ସାହୁ, ସହକାରୀ ଯନ୍ତ୍ରୀ, ଛେଳିଗୋଡ଼ ହେଡ୍ୱାର୍କସ୍। କଣ ଜାଣିଲି ଏ ଭିଜିଲାନ୍ସ କ'ଣ ରେଡ୍ ହେଇଛି, କ'ଣ ସେତେ ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ମୁଁ 3 ମାସ ହେଲା ଅଛି, ତା ପୂର୍ବରୁ ରାୟଗଡ଼ ବ୍ଲକରେ ଥିଲି, ଗଜପତି। ହଁ, ଏଇଟା ବି ଛେଳିଗୋଡ଼ ବି ଗଜପତି ହେଇଯାଉଛି ହେଡ୍ୱାର୍କସ୍ ବି। 26 ବର୍ଷ ହେଲା ସର୍ଭିସ୍ କଲେ। ଏବେ କେଉଁଠି କେଉଁଠି ଆପଣଙ୍କର ସବୁ ଚଢ଼ାଉ ଚାଲିଛି? ମୁଁ ତ ଜାଣିନି କେଉଁଠୁ କ'ଣ। ଜ୍ୟୋତିନଗରରେ ଯେଉଁ ଚଢ଼ାଉ ଚାଲିଛି, ଜ୍ୟୋତିନଗର ସେଟା ବାପାଙ୍କ ଘର, ଜଷ୍ଟ ଆମେ ଟିକେ ଏକ୍ସଟେନ୍ସନ୍ କରୁଛୁ ଯେହେତୁ ତାକୁ ଷ୍ଟେର୍ କେସ୍ ଲେଟିନ୍ ନଥିଲା। ଦାଦା ଆମର ବାପାଙ୍କ ଘରଟାକୁ 3 ଭାଗ ହେଇଯାଇଛି, ଯାତା ପୋର୍ସନ୍ ହେଇକି ଯାତା ପୋର୍ସନ୍ ଯେଉଁ ଷ୍ଟେର୍ କେସ୍କୁ ଯିବା ପାଇଁ ବୋଲି ବର୍ତ୍ତମାନ। ହଁ, ଏଇଟା ନିଜର, ଏଇଟା 11 ବର୍ଷ ତଳେ ହେଇଥିଲା, ତା 12 ଲକ୍ଷ ଟଙ୍କାରେ ସ୍ପେକ୍ଟ୍ରମ୍ ଆମର କରିଥିଲା। କ'ଣ କହିବି ସାର୍, ନଗଦ ମଧ୍ୟ ବାହାରିଛି 2 ଲକ୍ଷ ଜିଲ୍ଲା। ହଁ, 2,71,000 ମୋ ଶାଶୁଙ୍କର 1,10,000 ଥିଲା, ସେଇଟା ଆସି ମିଶାଇଛନ୍ତି। ଆଉ ଟଙ୍କା ତ ମୁଁ ପାସ୍ବୁକ୍ରୁ ଉଠେଇକି ଆଣି, ଯେହେତୁ ମୁଁ ଦୂରରେ ରହୁଛି, କ'ଣ କେତେବେଳେ ଦରକାର ପଡ଼ିବ ସେଥିପାଇଁ ଟଙ୍କା ଉଠେଇକି ପାଖରେ ରଖା ହେଇଥିଲା, ପୁରା ସହଯୋଗ କରୁଛି। ସେ ନାଇଁ ନାଇଁ, ଅଭିଯୋଗ କେମିତି କ'ଣ ହେଲା ମୁଁ ସେଟା ତ କହିପାରିବିନି, କିଏ ବି ଅଭିଯୋଗ କରିଛି ମୁଁ ଜାଣିନି, ସେଟା ଆଜ୍ଞାମାନେ କହିପାରିବେ ଭଲ ଭାବେ, ଯଦି କିଛି ଆସିଛି ଜଣେ ସାର୍ କହିପାରିବିନି, ସେଟା ମୁଁ କହିହେବନି। କିଏ କରିଛି ଫାଷ୍ଟ ମୁଁ ତ ଜାଣିନି, କେମିତି କ'ଣ କହିବି, କୌଣସି ଅଭିଯୋଗ କରିଥିଲେ ଚକ୍ରାନ୍ତ ରହିଛି ସାର୍, ଅଫିସ କର୍ମଚାରୀଙ୍କ ଭିତରେ କି ଚକ୍ରାନ୍ତ ରହିଛି ନା ନାଇଁ ସେଟା ଜାଣିନି ମୁଁ କହିବାଟା ଠିକ୍ ହେବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।